Hello friends, welcome to my sweet cooking Odia ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ ବନେଇବି ଅଣ୍ଡା ଚାଉମିନ। ଅଣ୍ଡା ଚାଉମିନଟା କେମିତି ବନେଇଲି, ଭିଡ଼ିଓଟିକି ଫାଷ୍ଟ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକି ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ଚାଲନ୍ତୁ ବନେଇବା ଆଜିର ରେସିପି। ଏଇଠି ଆମର ପାଣିଟା ଗରମ ହେଲାଣି। ଏଥିରେ ମୁଁ 1 ଚାମଚ ଲୁଣ ଦେବି ଆଉ 1 ଚାମଚ ତେଲ ପକାଇବି। ତେଲଟା ପକାଇଲେ ଆମର ଯେଉଁ ଚାଉମିନଟା ପକାଏ, ଚାଉମିନଟା ଟିକେ ଗିଲା ଗିଲା ହିଁ ବନିବ। ସେଥିପାଇଁ ମୁଁ ଏଥିରେ ତେଲ ଟିକେ ପକେଇଛି। ଏଇଠି ପାଣିଟା ଫୁଟିଲାଣି, ମୁଁ ଏଥିରେ ଚାଉମିନକି ପକାଇ ଦେଇଛି। ଏଇଠି ଆମର ଚାଉମିନଟା ରେଡ଼ି ହେଇଗଲାଣି। ଏଇଟା ବେଶୀ ଟାଣ ନାହିଁ କି ବେଶୀ ବି ନରମ ନାହିଁ। ଯେହେତୁ ଆମେ ଚାଉମିନଟା ଚିପିଲେ 2 ଖଣ୍ଡ ହେଇଯାଉଥିବ, ତାହେଲେ ଆମେ ଜାଣିବା ଯେ ଚାଉମିନଟା ଆମର ରେଡ଼ି ହେଇଗଲାଣି। ଏଇଠି ଦେଖିପାରୁଥିବେ ଭିଡ଼ିଓରେ, ଚାଉମିନଟା ଚିପିଲେ 2 ଖଣ୍ଡ ହେଇଯାଉଛି। ଆମ ଚାଉମିନଟା ରେଡ଼ି ହେଇଛି। ଏବେ ଆକୁ ଗୋଟେ ଜାଗାକୁ ଛାଙ୍କି ନେବା। ଏଇଠି ଚାଉମିନଟାକୁ ମୁଁ ଛାଙ୍କି ନେଇଛି। ଏଥିରେ କିଛି ଥଣ୍ଡା ପାଣିରେ ଆକୁ ଧୋଇଦେବା ଚାଉମିନଟାକୁ। ଏଇଠି କଡ଼େଇଟା ଆମର ଗରମ ହେଇଗଲାଣି। ଏଥିରେ ମୁଁ 2 ଚାମଚ ତେଲ ଦେଇଦେବି। ଏଇଠି ତେଲରେ ମୁଁ କାଟିକି ରଖିଥିବା, ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେବି। ମୁଁ ଚିକେନକୁ ଆଗରୁ ଗୋଳେଇକି ରଖିଥିଲି ଲୁଣ ହଳଦୀ। ଏବେ ଚିକେନଟାକୁ ଭାଜିଦେବି। ଏଇଠି ମୁଁ 6ଟି ଅଣ୍ଡା ନେଇଛି। ଏ ଅଣ୍ଡାକୁ ମୁଁ ଗୋଟେ ପ୍ଲେଟ୍ରେ ଭାଙ୍ଗି ନେବି। ଏଇଠି ଚିକେନଟା ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ମୁଁ ସବୁଯାକ ଅଣ୍ଡା ଫଟେଇ ନେଇଛି। ଏଥିରେ ହାଫ୍ ଚାମଚ ଲୁଣ ପକାଇବି। ଏଇଠି ଅଣ୍ଡା ଭାଜିବା ପାଇଁ ମୁଁ ଟିକେ ତେଲ ପକାଇ ଦେଇଛି, 1 ଚାମଚ ତେଲ। ଏବେ କଡ଼େଇଟା ଆମର ଗରମ ହେଇଗଲାଣି। ଏଥିରେ ଅଣ୍ଡାକୁ ପକାଇବା। ଏଇଠି ଆମର ଅଣ୍ଡା ଭଜାଟା ହେଇଗଲାଣି। ତାକୁ ଆମେ ଯେଉଁ ପ୍ଲେଟ୍ରେ ଚିକେନ୍ କାଢ଼ିଗଲେ, ସେଇ ପ୍ଲେଟ୍କୁ ଅଣ୍ଡା ଗୁଡ଼ା ଆମେ ବାହାର କରିନେବା। ଏଇଠି ମୁଁ କିଛି ତେଲ ପକାଇ ଦେଇଛି। ଏଇଠି ମୁଁ ତିନୋଟି କଞ୍ଚା ଲଙ୍କା କାଟି ନେଇଛି, 5ରୁ 6 ପାଖୁଡ଼ା ରସୁଣ କାଟି ନେଇଛି, ଦୁଇଟି ବଡ଼ ପିଆଜ କାଟି ନେଇଛି। ଏଇଠି ମୁଁ କିଛି ପରିବା ପକାଇବିନି, ଖାଲି ଚିକେନ୍ ଆଉ ଅଣ୍ଡାରେ ବନେଇବି। ଏବେ ଏଇଠି ଆମ ତେଲଟା ଗରମ ହେଇଗଲାଣି। ଏବେ ଏସବୁକୁ ମୁଁ ପକାଇ ନେବି। ଏଇଠି ମୁଁ 1 ଚାମଚ ସୋୟା ସକ୍ସ ପକାଇବି, 1 ଚାମଚ ଚିଲି ସକ୍ସ, 1 ଚାମଚ ଟମାଟୋ ସକ୍ସ। ଏଇଠି ମୁଁ ଟମାଟୋ ସକ୍ସ, ଚିଲି ସକ୍ସ, ସୋୟା ସକ୍ସ ପକାଇଲା ପରେ ମୁଁ ଏଠି ଲୁଣ ପକେଇନି, କାରଣ ଆମେ ଚିକେନରେ ଲୁଣ ପକାଇଥିଲେ, ଅଣ୍ଡାରେ ବି ଲୁଣ ପକାଇଥିଲେ, ଚାଉମିନରେ ବି ଲୁଣ ପକାଇଥିଲେ। ସେଥିପାଇଁ ମୁଁ ଏଠି ଲୁଣ ପକେଇନି। ଏଠି ଚାହିଁଲେ ଆପଣମାନେ ଗୋଲମରିଚ ବି ୟୁଜ୍ କରିପାରିବେ, କିନ୍ତୁ ଏଠି ମୁଁ ଗୋଲମରିଚ ୟୁଜ୍ କରିନି। ଏବେ ଏସବୁକୁ ଏମିତି ମିକ୍ସ କରିନେବା। ପିଆଜଟାକୁ ଆମେ ବେଶୀ ବ୍ରାଉନ୍ ହେବାକୁ ଦେବାନି। ଏମିତି ଟିକେ କଞ୍ଚା ଥିଲା ବେଳେ ଆମେ ପିଆଜଟା ଏସବୁ ପକେଇବା। ତାପରେ ଏବେ ମୁଁ ପକେଇ ଦେଇଛି ଚିକେନ୍ ଆଉ ଅଣ୍ଡା। ଚିକେନ୍ ଅଣ୍ଡା ପକେଇ ସାରିଲା ପରେ ଆକୁ ଟିକେ ଭଲସେ ମିକ୍ସ କରିନେବା। ଏଇସବୁ ପକେଇ ମିକ୍ସ କରିସାରିଲା ପରେ ମୁଁ ଏଠି ପକେଇ ନେଇଛି ଚାଉମିନ ମସଲା। ଏ ଚାଉମିନ ମସଲା ଯେକୌଣସି ଗ୍ରୋସରୀ ଦୋକାନରେ ବି ମିଳିପାରେ। ଏଇଠି ମୁଁ ଏ ଅଣ୍ଡା ଆଉ ଚିକେନକୁ ବେଶୀ ସମୟ କଷିବିନି, କାରଣ ଏଇଟା ଟାଣ ହେଇଯିବ। ଏବେ ମୁଁ ଏଥିରେ ପକେଇବି ଯେଉଁ ଗାଳିକି ରଖିଥିଲି ଚାଉମିନକି ସିଝେଇକିରି। ଏବେ ଚାଉମିନକି ଏଥିରେ ପକେଇକିରି ଆକୁ ମିକ୍ସ କରିନେବି। ଏବେ ମୁଁ ଆକୁ ସବୁ ଭଲସେ ଏମିତି ମିକ୍ସ କରିନେବି। ଏଇଠି ମୋର ରେଡ଼ି ହେଇଯାଇଛି ଚାଉମିନ, ଦେଖନ୍ତୁ। ଯଦି ମୋ ଚାଉମିନଟା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଥରଟେ ଏମିତି ଚାଉମିନ ବନେଇକି ଘରେ ଖାଆନ୍ତୁ ଆଉ ଛୋଟ ପିଲାମାନଙ୍କୁ ବି ଏମିତି ବନେଇକି ଦିଅନ୍ତୁ। ସେମାନଙ୍କର ବି ବହୁତ ପସନ୍ଦ ଆସିବ। ଯେହେତୁ ଏଥିରେ ଅଣ୍ଡା ଚିକେନ୍ ପଡ଼ିଛି, ପିଲାମାନଙ୍କର ବହୁତ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ କରିବେ ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ ତ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପିରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ମୁଁ ବିଦାୟ ନେଉଛି।